ଜୟ ଜଗନ୍ନାଥ। ଆଜି ସକାଳୁ ବାପା ପୁଅଙ୍କୁ ଶୋଇଥିବାର ଦେଖି ମୁଁ ମୋ ପଢ଼ାପଢ଼ି ଲାଗିଗଲି। ପଢ଼ା ସାରି ଗାଧେଇ ଆସି ଯାଇ ଠାକୁର ଘରେ ପହଞ୍ଚିଲି। ଠାକୁର ଘରୁ ଧୂପ ବୁଲି ଆସି ଦେଖେ ତ ପୁଅ ଏବେ ଯାଏଁ ବି ଶୋଇଛି। ଭାବିଲି ଯାଏ, ମୁଁ କ'ଣ ଟିକେ ଖାଇଦଉଛି। ଖାଇତେ ବସିଛି କି ନାହିଁ, ପୁଅର କାନ୍ଦ ଶୁଭିଲା। ପୁଣି ତାକୁ ମାଲିସ କରି ଗାଧେଇ ଦେଇ ଶୋଇବାକୁ ପଡ଼ିଲା। ଆରେ, ସେ ଶୋଇଲେ ସିନା ମୁଁ କାମ କରିବି। କାମ ବୋଲି ଆଉ କ'ଣ, ଖାଲି ତା ସିଝାଟା ହିଁ ବସେଇଥିଲି। ପୁଣି ତା ଉଠିବାର ଆବାଜ ଶୁଣିଲି। ତାକୁ ଧରି ଭାବିଲି ଯାଏ, ତାହେଲେ ରୋଷେଇ ଆରମ୍ଭ କରେ। ତାରି ଭିତରେ ତା ବାପା ଆସିଗଲେ ଆଉ ତାକୁ ମୋ ପାଖରୁ ନେଇଗଲେ। ସେଇ ମୌକାରେ ମୁଁ ଫଟାଫଟ ମୋ ରୋଷେଇ ସାରିଦେଲି। ରୋଷେଇ ସାରି ଖାଇ ପିଇ ଦେଇ ତାକୁ ନେଇ ମୁଁ ଶୋଇବା ପାଇଁ ପଳେଇ ଆସିଲି। ହେଲେ ସିଏ କ'ଣ ଶୋଇବା? ଶୋଇବି ବୋଲି ଆଣିଥିଲି, ହେଲେ ସିଏ ମତେ ଚାହିଁକି ରଖେଇଲା। ଚାହୁଁ ଚାହୁଁ ସନ୍ଧ୍ୟା ବି ହେଇଗଲା। ଟିଭି ଦେଖୁ ଦେଖୁ ତାକୁ ଟିକେ ଖାଇବା ଖୁଆଇଦେଲି। ତାପରେ ନଣନ୍ଦ ମୋ ପାଇଁ ଖାଇବା ପଠେଇଥିବାର ସ୍ୱାମୀଙ୍କଠୁ ଶୁଣିଲି। ଆରେ, 25 ଡିସେମ୍ବର। ଖାଇବାରେ ଭେଜ ବିରିୟାନୀ ସହିତ ସୋୟାବିନ୍ ଚିଲି ଆଉ ଦହି ବୁନ୍ଦି ଥିଲା। ଏଇ ସ୍ୱାଦିଷ୍ଟ ବ୍ୟଞ୍ଜନକୁ ଖାଇସାରି ମା ପୁଅଙ୍କର ଟିକେ ଖେଳିବା ହେଲା। ଚାଲୁ ଆମେ ଶୋଇବା ପାଇଁ। ବାଏ।